ଜୟ ଜଗନ୍ନାଥ, ଜୟ ଭାରତ। ପିଏନ୍ପି ଏଜୁକେସନରେ ସମସ୍ତଙ୍କର ସ୍ୱାଗତ। ଆଜି ଆମେ ଜାଣିବା ଭାରତର ରାଷ୍ଟ୍ରୀୟ ପଶୁ, ପକ୍ଷୀ, ଫଳମୂଳ କ'ଣ କ'ଣ ଆଉ ସେମାନଙ୍କୁ କେବେ ମାନ୍ୟତା ଦିଆଗଲା, ସେହି ବିଷୟରେ ଆମେ ଆଜି ଜାଣିବା। ତ ଜାଣିବା କ'ଣ ଆମେ? ଭାରତର ରାଷ୍ଟ୍ରୀୟ ପଶୁ, ପକ୍ଷୀ ବା ଫଳମୂଳ, ମିଠା କାହାକୁ କେବେ ମାନ୍ୟତା ଦିଆଗଲା? ତ ଜାଣିବା ଆମେ ଗୋଟେ ପାର୍ଶ୍ୱରେ। କ'ଣ ଜାଣିବା? ଭାରତର ରାଷ୍ଟ୍ରୀୟ ପଶୁ, ପକ୍ଷୀ, ଫଳମୂଳ, ମିଠା ବିଷୟରେ ଜାଣିବା। ଆଉ ଗୋଟେ ପାର୍ଶ୍ୱରେ ଜାଣିବା ଆମେ ଯେ ତାକୁ କେବେ ପ୍ରଦାନ କରାଗଲା କ'ଣ ମାନ୍ୟତା। ତ ପ୍ରଥମେ ଜାଣିବା ଆମେ ରାଷ୍ଟ୍ରୀୟ ମିଠା କ'ଣ। ରାଷ୍ଟ୍ରୀୟ ମିଠା ଜଲେବି, ତାକୁ 1500 ଶତାବ୍ଦୀରୁ ହିଁ ମାନ୍ୟତା ଦିଆଯାଇଛି। ତାପରେ ଆସିଲା ରାଷ୍ଟ୍ରୀୟ ପତାକା କ'ଣ? ତ୍ରିରଙ୍ଗା ପତାକା, ତାକୁ 22 ଜୁଲାଇ 1947ରେ ମାନ୍ୟତା ଦିଆଗଲା। ତାପରେ ଆସିଲା ରାଷ୍ଟ୍ରୀୟ ସଙ୍ଗୀତ କ'ଣ? ଜନଗଣ, ତାକୁ 24 ଜୁଲାଇ 24 ଜାନୁଆରୀ 1950ରେ ମାନ୍ୟତା ଦିଆଗଲା। ଓ ରାଷ୍ଟ୍ରୀୟ ଗୀତକୁ ଯାହା ବନ୍ଦେ ମାତରମ୍, ତାକୁ ମଧ୍ୟ କେବେ ଦିଆଗଲା? 24 ଜାନୁଆରୀ 1950ରେ ହିଁ ମାନ୍ୟତା ଦିଆଗଲା। ତାପରେ ଜାଣିବା ଆମେ ଜାତୀୟ ଫୁଲ ବିଷୟରେ ବା ରାଷ୍ଟ୍ରୀୟ ଫୁଲ କ'ଣ। ରାଷ୍ଟ୍ରୀୟ ଫୁଲ କ'ଣ? ପଦ୍ମ। ତାକୁ କେବେ ଦିଆଗଲା? 26 ଜାନୁଆରୀ 1950ରେ। ତାପରେ ଆମେ ଜାଣିବା ରାଷ୍ଟ୍ରୀୟ ପ୍ରତୀକ ବା ଚିହ୍ନ କ'ଣ? ଅଶୋକ ଚିହ୍ନ, ତାକୁ ଦିଆଗଲା 1950ରେ ଦିଆଗଲା। ତାପରେ ଆମେ ଜାଣିବା କ'ଣ? ରାଷ୍ଟ୍ରୀୟ ବୃକ୍ଷ କ'ଣ? ବରଗଦ ବା ବରଗଛ, ତାକୁ କେବେ ଦିଆଗଲା? 1950ରେ ଦିଆଗଲା ତାକୁ। ତାପରେ ଜାଣିବା ଆମେ ରାଷ୍ଟ୍ରୀୟ କ'ଣ? ଫଳ କ'ଣ? ଆମ୍ବ, ତାକୁ ବି ଦିଆଗଲା 1950ରେ। ତାପରେ ଆମେ ଜାଣିବା ରାଷ୍ଟ୍ରୀୟ ପକ୍ଷୀ ବିଷୟରେ, ମୟୂରଙ୍କ ବିଷୟରେ। ମୟୂରକୁ ଦିଆଗଲା 1 ଫେବୃଆରୀ 1963ରେ। ତାପରେ ଜାଣିବା ଆମେ ରାଷ୍ଟ୍ରୀୟ ପଶୁ ବିଷୟରେ ବା ଜାତୀୟ ପଶୁ ବିଷୟରେ କ'ଣ? ଅପ୍ରିଲ 1973ରେ ଜାତୀୟ ପଶୁ ହେଲା ବାଘ, ତାକୁ ଅପ୍ରିଲ 1973 ଦିଆଗଲା। ତାପରେ ଜାଣିବା ଓଡ଼ିଶାର କିଛି ରାଜକୀୟ ପଶୁ ପକ୍ଷୀ ବିଷୟରେ। ତ ଓଡ଼ିଶାର ରାଜକୀୟ ପଶୁ କ'ଣ? ସମ୍ବର ବା ସାମ୍ବର। ରାଜକୀୟ ପକ୍ଷୀ କ'ଣ? ଭଦଭଦଲିଆ। ଓ ରାଜକୀୟ ଫୁଲ କ'ଣ? ଅଶୋକ ଫୁଲ। ତ ଏହା ଥିଲା ଆଜି ପାଇଁ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ନ ଭୁଲିବେ ଓ ଏହି ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ, କାହିଁକି ନା ଏହି ଚ୍ୟାନେଲରେ ଆଉ ଅନେକ ଏମିତି ଭିଡ଼ିଓ ଆସିବାକୁ ଯାଉଛି। ଧନ୍ୟବାଦ।